ଶୁଭ ସକାଳ ପିଲାମାନେ। ତୁମେମାନେ ତ ଜାଣିଛ, ଏବେ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ ବର୍ଷା ହୋଇ ଚାରିଆଡ଼େ ପାଣି ଜମି ରହୁଛି, ଯେଉଁଥିରେ କି ଛୋଟ ଛୋଟ ଜୀବ ସବୁ, ଛୋଟ ଛୋଟ ଜୀବ ବା କୀଟପତଙ୍ଗ ସବୁ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଆମର କ୍ଷତି କରନ୍ତି। ସେଇମାନଙ୍କ ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ସେଇମାନଙ୍କ ବିଷୟରେ ମୁଁ ତୁମକୁ କେତୋଟି ପ୍ରଶ୍ନ ଗୀତ ମାଧ୍ୟମରେ ପଚାରୁଛି। ତୁମେମାନେ ଭଲକି ଶୁଣିବ ଓ ତା'ର ଉତ୍ତର ଦେବ। ଆଚ୍ଛା, ଶୁଣ ଭଲକି ପିଲାମାନେ ଗୀତଟିକୁ। ଉଡ଼ି ପାରୁଥାଇ ନୁହଁଇ ପକ୍ଷୀ, ପାରୁଥାଏ କିନ୍ତୁ ରକତ ଶୋଷି। ଅଛି ମୋର ଶୁଣ୍ଢ ନୁହଁଇ ହାତୀ, ଘରେ ଘରେ ରହି କରଇ କ୍ଷତି। ନାମଟି ମୋର ଯିଏ କହିବ, ସୁନା ପିଲାଟିଏ ସିଏ ହୋଇବ। ଆଚ୍ଛା ପିଲାମାନେ, କିଏ ତାର ନାମଟି କହିପାରିବ? ତା ନାଁଟି ହେଉଛି ମଶା। ଆଉ ଗୋଟିଏ ସେମିତି ତମକୁ ଗୀତଟିଏ କହୁଛି, ତାର ଉତ୍ତର ମଧ୍ୟ ତୁମେମାନେ ଦବ। ଜୀବଜନ୍ତୁ ଦେହ ମୋହର ଘର, ଚମଡ଼ାକୁ ମୋର ଭାରି ଆଦର। ଖାଇବାରେ ମୋର ଠିକଣା ନାହିଁ, ନାଲି ପାଣି ପିଇ ବଞ୍ଚଇ ମୁହିଁ। ରୋମ ମୂଳେ ଥାଏ ଲୁଚି, ଖାଉଥାଏ ନିତି ଆମ୍ପୁଡ଼ା କାମୁଡ଼ା, ସହଜେ ନ ଯାଏ ଖସି। ଆର ଉତ୍ତରଟି କିଏ କହିବ? ଆଚ୍ଛା, ଆର ଉତ୍ତରଟି ହେଉଛି ଟିଙ୍କ ବା ଉଙ୍କୁଣି। ଆଚ୍ଛା, ଆମେ ଏଇ ଦୁଇଟାଙ୍କର କ୍ଷତିକାରକ କୀଟପତଙ୍ଗ ନାମ ଜାଣିଲେ ଦୁଇଟି ଗୀତ ମାଧ୍ୟମରେ। ତାହେଲେ ଆମେ ଆଜି ପଢ଼ିବା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। ଆମ ଚତୁଃପାର୍ଶ୍ୱରେ ଏମାନଙ୍କ ଭଳି ଆହୁରି ଅନେକ କୀଟପତଙ୍ଗ ମଧ୍ୟ ଅଛନ୍ତି, ଯିଏକି ଆମର କ୍ଷତି କରନ୍ତି। ସେଗୁଡ଼ିକର ନାମ ଆମେ ଆଜି ଜାଣିବା। ସେମାନେ ସବୁ ହେଉଛନ୍ତି ମଶା, ମାଛି, ଟିଙ୍କ, ଉଙ୍କୁଣି, ପ୍ରଜାପତି, ବୁଢ଼ିଆଣୀ, ତେଲୁଣି ପୋକ, ଝିଣ୍ଟିକା, ଭଅଁର, ଜନ୍ଦା, ପିମ୍ପୁଡ଼ି। ଆଚ୍ଛା, ଏଇଭଳି ଅନେକ ଜୀବ ଅଛନ୍ତି, ଯେଉଁମାନେ କି ଆମର କିଛି କିଛି କ୍ଷତି କରନ୍ତି ଆଉ ଏମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ଆଚ୍ଛା, ଏମାନେ ଆମର କ'ଣ କ'ଣ କ୍ଷତି କରନ୍ତି, ଆମେ ଆର କ୍ଲାସରେ ପଢ଼ିବା। ଧନ୍ୟବାଦ।